ତ ଫାଇନାଲି ଲଭର ବୟ ତା ଡ୍ରିମ୍ ବାଇକ୍ ଆଣି ହିଁ ନେଲା। Hello friends, welcome to my new another mini vlog। ତ ସକାଳୁ ସକାଳୁ ମୁଁ ଆଉ ଲଭର ବୟ ଆସି ପହଞ୍ଚି ଯାଇଛୁ ଆମ ହୋମ ଟାଉନ ଜଗନ୍ନାଥ ପ୍ରସାଦ, କାରଣ ଆମକୁ ଯିବାକୁ ଥିଲା ନୟାଗଡ଼ ଆଉ ଆଣିବାର ଥିଲା ଲଭର ବୟ ର ଡ୍ରିମ୍ ବାଇକ୍। ଆଉ ଆଜି ଲଭର ବୟ ର ଲକ୍ ଟା ପୁରା ଲକ୍ ଇଣ୍ଟୁ 100 ଚାଲିଛି, କାରଣ ଯେମିତି ତାର ଜଳଖିଆ ସରିଲା, ସେତିକି ଠିକ ଟାଇମ ରେ ଆସି ବିଶାଖା ବସ୍ ପହଞ୍ଚିଗଲା। ଆଉ ଆଜି ବସ୍ ପ୍ରବଳ ଭିଡ଼। ବସ୍ ଭିତରକୁ ଆସି ବହୁତ ଖୋଜିବା ପରେ ଆମକୁ ଗୋଟେ ସ୍ଲିପର ସିଟ୍ ମିଳିଗଲା। ଆଉ ଆମକୁ ଏଇ ଦେଢ ଘଣ୍ଟା ଜର୍ଣ୍ଣିରେ ବହୁତ ସୁବିଧା ମଧ୍ୟ ହେଇଗଲା। ଆଉ ମତେ ଭାଇ ଟିକେ ଟାଇମ ମିଳୁ ମିଳୁ ମୁଁ ଚାଲିଯାଏ ଶୋଇବାକୁ। ଆଉ ମୁଁ ମୋର ଏମିତି ଶାନ୍ତିରେ ଶୋଇଛି, ଆଉ ଲଭର ବୟ ମତେ କିଛି ଏମିତି ଜିନିଷ ଦେଖେଇଲା ଯେ ମୋର ପୁରା ସକାଳୁ ସକାଳୁ ମୁଡ୍ ଟା ଫ୍ରେଶ ହେଇଗଲା, ଯୋଉଟା ଥିଲା କି ଶରଣଗୁଳୁର ଲଡୁ ବାବାଙ୍କ ମନ୍ଦିର, ଯୋଉଟାକୁ ଦେଖି ମୋର ନିଦ ଫିଦ ସବୁ କୁଆଡେ ଉଭେଇ ଗଲା। ଆଉ ଶରଣଗୁଳୁରୁ ପ୍ରାୟ ଅଧଘଣ୍ଟାର ରାସ୍ତା ପାର କରି ସାରି ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଯୋଉଟା ହଉଛି କି ଏଇ ଟିଭିଏସ୍ ର ବାଇକ୍ ସୋରୁମ। ତ ଆପଣ ମାନେ ଅଲମୋଷ୍ଟ ଗେସ୍ କରିଦେବେଣି ଯେ ଲଭର ବୟ କୋଉ ବାଇକ୍ ଟା ଆଣୁଛି। ତ ଚାଲନ୍ତୁ, ଆଉ ଡେରି ନ କରି ଯାଇ ଭିତରକୁ ଯିବା ଆଉ କଣ ହଉଛି ସେଠି ଦେଖିବା। ଆଉ ଭିତରକୁ ଆସି ଏଇ ଚେୟାର ରେ ବସିବା ପରେ ବାହାରେ ଯୋଉ ବସ ରେ ଛେଚି କଚଡି ହେଇ ଆସିଥିଲୁ, ସବୁ ହାଲିଆ କୁଆଡେ ଉଭେଇ ଗଲା। ଆଉ ଲଭର ବୟ ଲାଗିଗଲା ତାର ସବୁ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ। ଆଉ ଏମିତି ଘଣ୍ଟାରୁ 2 ଘଣ୍ଟା ଡକୁମେଣ୍ଟ ସବୁ କାମ ସାରିବା ପରେ ଆମର କାମ ହେଇଗଲା ପୁରା କମ୍ପ୍ଲିଟ। ଆଉ ଏବେ ଖାଲି ଟାଇମ ତ ବାଇକ୍ ନବାର। ତ ଚାଲନ୍ତୁ ଦେଖିବା ଲଭର ବୟ କୋଉ ବାଇକ୍ ଟା ନଉଛି। ତ ସତରେ ଗୋଟେ ପୁଅର ଜୀବନରେ କିଛି ଥାଉ କି ନଥାଉ, ହେଲେ ନିଜ ମନ ପସନ୍ଦର ଗାଡିଟା ରହିବା ନିହାତି ଦରକାର। ଆଉ ଆମର ଗାଡି ଅନବକ୍ସିଂ ହେଇସାରିବା ପରେ ସେଠି କିଛି ଗାଡି ବିଷୟରେ ଇନଷ୍ଟ୍ରକ୍ସନ ଦେଲେ। ଆଉ ଏବେ ଯେହେତୁ ଆମର ସବୁ କାମ ସରିଗଲା, ସେଥିପାଇଁ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଆମେ ନୟାଗଡ଼ରୁ ପ୍ରାୟ 20 କିଲୋମିଟର ଆସିବା ପରେ ବାଟରେ ଏଇ ଗାଁରେ ରୋଡ ସାଇଡରେ ବିକୁଥିବା ଏଇ ମଉସାଙ୍କ ପାଖରେ ରହିଗଲୁ ଦହିବରା ଖାଇବା ପାଇଁ, କାରଣ ଏଇ ଉଦୁଦିଆ ଖରାରେ ଦହିବରା ହିଁ ବେଷ୍ଟ ଅପସନ। ଆଉ ଆମେ ଆସିଲା ପରେ ମଉସାଙ୍କୁ ଯେହେତୁ ଆମେ କହିଦେଲୁ ଗଞ୍ଜାମରୁ ଆସିଛୁ, ସେଥିପାଇଁ ଆଉ ସେ ଲାଗିଗଲେ ତାଙ୍କର ଗୋଟେ ସ୍ପେଶାଲ ଦହିବରା ବନେଇବା ପାଇଁ। ଆଉ ସେ କହିଲେ ଯେ ଆଜି ଏମିତି ସ୍ପେଶାଲ ଦହିବରା ବନେଇବି ଯେ ତମେ ଆଗରୁ କେବେ ଖାଇ ନଥିବ। ଆଉ ଚାଲ ଦେଖିବା ଏଇ କଥା କେତେ ସତ ହଉଛି। ଆଉ ମଉସା ତାଙ୍କର ସବୁ ପ୍ରକାର ଦହିବରାର ଜଡିବୁଟି ପକେଇ ଆମ ହାତକୁ ବଢେଇଥିଲେ ତାଙ୍କର ସ୍ପେଶାଲ ଦହିବରା। ଆଉ ସତ କହିବାକୁ ଗଲେ ମଉସା ତାଙ୍କର କଥାରେ ଠିକ ମଧ୍ୟ ହେଲେ, ଯୋଉଟା କି ମୁଁ ପୂର୍ବରୁ ଖାଇଥିବା ଦହିବରାରୁ ମୋର ସବୁଠୁ ଫେଭରେଟ ହେଇଗଲା। ଆଉ ଦହିବରାଟା ପୁରା କେରକେରା ଥିଲା। ଆଉ ଦହିବରା ଖାଇସାରିବା ପରେ ପୁଣି ଥରେ ଆମେ ବାହାରି ପଡିଲୁ ଗାଁର ଅଭିମୁଖେ। ଆଉ ଯେହେତୁ ଆଜିର ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ହିଁ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜକୁ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।